ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ଆମର ଘରେ କାଣା ନାସ୍ତା ବନବା ଆଜି ଦେଖମା ଟିକେ। ଆମର ସେଇରେ କାଣା ନାସ୍ତା ବନଉଛ ବୋ? ବିରି ବରା। ବିରି ବରା ଅଲମୋଷ୍ଟ ହେଇଗଲାନ, ଦେଖୁନ ଏଇଟା 6ଟା ବନି ସାରିଲାନ। ଏଇଟା ଯୁଡ଼େ ପଡ଼ିଛି, ଆହୁରି ବି ଅଛେ ବହୁତେ ବନବା ଖାଇମା ଆମେ। ବହୁତ ଦିନ ପରେ ବିରି ବରା ବନୁଛେ ଆମ ଘରେ। ମୁଁ ଟିକେ ତେଲିଆ ଖାଇବାର ବନ୍ଦ କରିଦେଇଥିଲି ତ, କିନ୍ତୁ ଆଜି ମନ ଲାଗିଲା ଟିକେ ବିରି ବରା ଖାଇମା ବୋଲିକିରି। ଦେଖୁନ୍ ବିରି ବରା ବହୁତ ଗୁଡ଼େ ପିଆଜି ପଡ଼ିଛେ, ପିଆଜ ଯେତେ ଦେଲେ ହେତ୍କି ମଜା ଲାଗ୍ସି। ବିରି ବରାର ମଜା ଗୋଟେ ଅଲଗା। ଆଜିକାଲି ଜଲ୍ଦି ବାଟିକି କଲେ ଯେ ବାସି ରଖିଦେବି ବେଲେ ଆମିଲ ଆମିଲ ଲାଗ୍ସି, ତ ହେଥିର୍ଲାଗି ବେଶୀ ଆଗରୁ ନାଇଁ ପୁତରାବି। ଆମିଲ ଆମିଲ ଲାଗ୍ଲେ ବି ଭଲ ନାଇଁ ଲାଗେ, ଯାହାର ଏସିଡ଼ିଟି ଥିବା ଫୁଣି ଏସିଡ଼ିଟି ବି ବାହାରିଯିବା। ଦେଖୁନ୍ ଏକାଥରକେ 4ଟା ପଡ଼୍ବା, କିଛି ନାଇଁ, 4ଟା ପଡ଼୍ଲେ ହିଁ ବିରି ବରା ହେଉଛି କି ନିଜେ ପତ। ବିରି ବରା ତ ଭଲ ଦିଶୁଛି, ବିରି ବରା ବାହାରି ସାରିଲାନି, ବଢ଼ିଆ ଲାଗ୍ବ। ଖାଇ ସାରିଲା ପରେ ବତାବି ମୁଁ କେନ୍ତା ଲାଗ୍ବ ଆଜି। ବରା ରେଡ଼ି ହେଇଗଲାନ, ଏଇ ବରା ଖାଇକି ଦେଖମା କେତା ଲାଗ୍ବା। ବଢ଼ିଆ ଲାଗୁଛେ, ଚଟନି ଟିକେ ଖାଇଦେବା। ଚଟନି ଆଉ ରାଜ୍ୟ ଶାଗ ନେଇଛି, ବଢ଼ିଆ ଲାଗୁଛି। ବରା ବଢ଼ିଆ ବନିଛେ, ଟେଷ୍ଟ ବଢ଼ିଆ ଅଛେ। ଯେତ୍କି ପିଆଜ ଦେବାର କଥା ଦେଇଛନ୍ ବହୁତ ବଢ଼ିଆ ଲାଗୁଛେ, ପିଆଜର ଗୋଟେ ସ୍ମେଲ ଗୋଟେ ବଢ଼ିଆ। ଖାଇକି ଦେଖମା ଆମେ, ଦେଖୁ ବରା ବନ ଚଟନି ବି ଅଛେ, ଚଟନି ଟିକେ ଖାଇକି ଦେଖମା। ବହୁତ ବଢ଼ିଆ ବଢ଼ିଆ ଲାଗୁଛି, ଆଦ୍ୟା ସାହୁ ନେଇଛି ଆମର ଏଇଟା। ଆପଣ ଖାଇ ଦେଖନ୍ ମଜା ଲାଗ। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଯେ ମା ସମଲେ ଆଦ୍ୟାଶା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ଭଲ ଅଛୁ, ଆଶା କରୁଛୁ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆଉ ଦେଖୁନ୍ ଏଟା ସନ୍ଧ୍ୟାରେ ଆମେ ବାହାରିଛୁଁ ବୁଲିଯିବାର୍ ଲାଗି, ଆଉ ଆଜି ଆମେ କାଣା କିଣ୍ମୁ କାଣା କର୍ମୁ ଯେ ଆପଣମାନଙ୍କୁ ସେୟାର୍ କରୁଛେ। ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଦେଖୁନ୍ ଆକାଂକ୍ଷା ଆଜି କେନ୍ତା ଡ୍ରେସ୍ଟେ ପିନ୍ଧିଛେ, ଟିକେ ଦେଖେଇଦେବେ ଏଟା। ଏଟା ଆମେ ଯାଉଛୁଁ କୁଲର୍ ଦୋକାନ, ଚାଲୁନ୍ ଦେଖ୍ମା କେନେ କେନ୍ତା ରେଟ୍ ଅଛି ଯେ ଦେଖବାର୍ ଲାଗି ଯାଉଛୁ। ଆଉ ଆମେ ଏଇଟା କୁଲର୍ କିଣିବାର୍ ଲାଗି ପଳେଇ ଆସିଲୁ। ଆଉ ଦେଖୁନ୍ ଏଇଟା ତଲର୍ ଫ୍ଲୋର୍ ଛାଡ଼ିକିରି ଆମେ ଉପରର୍ ଫ୍ଲୋର୍କେ ଯିମୁ, ଆଉ ଏଇଟା ପଳେଇ ଆସିଲୁ। ଆଉ ଦେଖୁନ୍ କେତେ ପୁରା ଦୋକାନରେ ଫୁଲ୍ ହେଇଛେ, ଫ୍ରିଜ୍, କୁଲର୍, ୱାସିଂ ମେସିନ୍, ଏସି, ଆପଣମାନେ ଯାହା ଚାହିଁବେ ସେ ଜିନିଷ ନେଇପାରିବେ। ଆଉ ଏଇଟା ଆମେ କୁଲର୍ କିଣିବା ଲାଗି ଆସିଛୁ ବୋଲେ କୁଲର୍ ଦେଖୁଛୁ ଏଇଟା ଦେଖୁନ୍। ଆଉ ଆମେ ପ୍ଲାଷ୍ଟିକ୍ ବାଲା କୁଲର୍ ନେବାର ଥିଲା, ଦେଖୁନ୍। ଆଉ ଏଇଟା ଆମେ ଗୋଟେ ଦୋକାନ ଦେଖିକି ଆଉ ଗୋଟେ ଦୋକାନ ଫେର ଦେଖିଗଲୁ, ଆଉ ସେ ଦୋକାନରୁ ଆମେ କୁଲର୍ ଆଣିକି ଆସିମୁ। ମାନେ ଗୋଟେ ଦୁଇଟା ଦୋକାନ ଦେଖିଲା ପରେ ଆମେ ଆଣିକି ଆସିଲୁ। ଆଉ ଆଜିକାଲି ମାନେ ଖରା ତ ବଢ଼ି ଚାଲିଲାନ, କୁଲର୍ ଗୋଟେ ନା ହେଲେ ଚଳିବେ କେ, ଆଉ ସେଥିଲାଗି ଆମେ ଏଇଟା କୁଲର୍ କିଣିବାର ଲାଗି ଯାଇଥିଲୁ। ଆଉ ଦେଖୁନ୍ ଆପଣମାନଙ୍କୁ ମୁଁ ସେୟାର୍ କରିଛି କୁଲର୍ କିଣିଲେ କାଣା କରିବ। ଦେଖୁନ୍ ଦେଖୁନ୍ ଏଇଟା ଆମେ ଆଉ ଗୋଟେ ଦୋକାନକୁ ପଳେଇ ଆସିଛୁ, ଆଉ ଏଇଟା କୁଲର୍ ଆମେ ଆଣିସାରିଲୁନ ଦେଖୁନ୍। ଆଉ ଏବେ ଆମେ ଆଣି ଆସିଲୁ କୁଲର୍, ଦେଖୁନ୍ ଭିଗାର୍ଡ଼ କମ୍ପାନୀର। ଆଉ କେନ୍ତା କାଣା ପଡ଼୍ବା ଯେ, ଏଇଟା ରେଟ୍ ଥିଲା 14,000 ଟଙ୍କା, କଟିକୁଟା କରି ଆମେ ଦେଲୁ।
12,000 କେତେ ଗୋଟେ ପଡ଼ିଲା ଦେଖ। ଆଉ ଏଇଟା ଚକା ଚୁକି ଏନ୍ତା ଲଗାଉଛନ୍ ଦେଖ, ଚକା ଲଗାନା ହେଇଥି। ଆଉ ଏଇଟା 4 ଚକା ଲଗାଇଦେବେ, 5 ଚକା ଦେଇଥିଲା ମଝିରେ ଗୋଟେ ଚକା, ଆଉ ଚାରିଆଡ଼େ 4 ଚକା। ଆଉ ଭିଡ଼ିଓ କେ ମୁଇଁ ଏଣ୍ଡ କରୁଛେ, ରହିଲି, ବାଏ ବାଏ।